ମୋର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଗୁରୁ। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତଲିଖିତ ସତ୍ୟ ଅନୁସରଣ ପାଠ କରିବା। ଭାରତର ଅବନତି ସେହି ସମୟରେ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହୁଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ଗୁରୁମାନଙ୍କର ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ହୁଅ ଏବଂ ସେମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ପରବର୍ତ୍ତୀଙ୍କର ଆବିର୍ଭାବ। ସତ୍ୟାନ୍ୱେଷଣ। ସର୍ବପ୍ରଥମ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ମୂର୍ତ୍ତି ଏହି ଦୁର୍ବଳତା ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭାମ୍ପେୟାରକୁ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତାଙ୍କର ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏତେ ଟିକିଏ ଦୁର୍ବଳତା ଥିଲେ ମଧ୍ୟ ତୁମେ ଠିକ୍ ଠିକ୍ ଅକପଟ ହୋଇପାରିବ ନାହିଁ। ଆଉ ଯେତେଦିନ ତୁମର ମନ ମୁହଁ ଏକ ନ ହୋଇଛି, ସେତେଦିନ ତୁମର ମଳିନତା ଦେହରେ ହାତ ବି ପଡ଼ିବ ନାହିଁ। ମନ ମୁହଁ ଏକ ହୋଇଗଲେ ଆଉ ଭିତରେ ମଇଳା ଜମି ପାରେ ନାହିଁ। ଗୁପ୍ତ ଆବର୍ଜନା ଭାଷାରେ ଭାସି ଉଠେ, ପାପ ଯାଇ ତା ଭିତରେ ବସା ବାନ୍ଧି ପାରେ ନାହିଁ। ହଟିଯିବାଟା ବରଂ ଦୁର୍ବଳତା ନୁହେଁ, କିନ୍ତୁ ଚେଷ୍ଟା ନ କରିବା ହିଁ ଦୁର୍ବଳତା। ତୁମେ କୌଣସି କିଛି କରିବାକୁ ପ୍ରାଣପଣେ ଚେଷ୍ଟା କରି ମଧ୍ୟ ଯଦି ବିଫଳ ମନୋରଥ ହୁଅ, କ୍ଷତି ନାହିଁ, ତୁମେ ଛାଡ଼ ନାହିଁ। ଏହି ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇଯିବ। ଦୁର୍ବଳ ମନ ଚିରକାଳ ହିଁ ସନ୍ଦିଗ୍ଧ, ସେମାନେ କଦାପି ନିର୍ଭର କରିପାରନ୍ତି ନାହିଁ। ବିଶ୍ୱାସ ହରାଇଛନ୍ତି, ତେଣୁ ପ୍ରାୟ ରୁଗ୍ଣ କୁଟିଳ ଇନ୍ଦ୍ରପ୍ରବାସ ହୋଇପଡ଼ନ୍ତି। ସେମାନଙ୍କର ନିକଟରେ ସାରା ଜୀବନଟା ଜଳାମୟ। ଶେଷରେ ଅଶାନ୍ତିରେ ସୁଖ ଦୁଃଖ ଡୁବିଯାଏ। ସୁଖ କଣ ଦୁଃଖ କଣ କହିପାରନ୍ତି ନାହିଁ। କହିଲେ ହୁଏତ କହନ୍ତି ବେଶ, ତା ମଧ୍ୟ ଅଶାନ୍ତି। ଅବସାଦରେ ଜୀବନ କ୍ଷୟ ହେଇଯାଏ। ଦୁର୍ବଳ ହୃଦୟରେ ପ୍ରେମ ଭକ୍ତିର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ିବା, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେସବୁ ଦୁର୍ବଳତା। ଯେଉଁମାନେ ଶକ୍ତିମାନ ସେମାନେ ଯାହା ବି କରନ୍ତୁ, ସେମାନଙ୍କର ନଜର କିନ୍ତୁ ନିରାକରଣ ଦିଗରେ, ଯେପରି ସେସବୁ ଅବସ୍ଥାରେ ଆଉ କେହି ବିଧ୍ୱସ୍ତ ନ ହୁଅନ୍ତି। ପ୍ରେମର ସହିତ ତାଙ୍କର ଉପାୟ ଚିନ୍ତା କରିବା ବୁଦ୍ଧଦେବଙ୍କର ଯାହା ହୋଇଥିଲା, ଏହା ହିଁ ହେଉଛି ସବଳ ହୃଦୟର ଦୃଷ୍ଟାନ୍ତ। ତୁମେ କୁହ ନା ତୁମେ ଭୀରୁ, କୁହ ନା ତୁମେ କାପୁରୁଷ, କୁହ ନା ତୁମେ ଦୁରାଶୟ। ପିତାଙ୍କ ଆଡ଼କୁ ନଜର କର, ଆବେଗ ଭରେ କୁହ, ହେ ପିତା, ମୁଁ ତୁମର ସନ୍ତାନ। ମୋର ଆଉ ଜଡ଼ତା ନାହିଁ, ଆଉ ଦୁର୍ବଳତା ନାହିଁ। ମୁଁ ଆଉ କାପୁରୁଷ ନୁହେଁ। ମୁଁ ଆଉ ତୁମକୁ ଭୁଲି ନରକ ଆଡ଼କୁ ଦୌଡ଼ିଯିବି ନାହିଁ, ଆଉ ତୁମର ଜ୍ୟୋତି ଆଡ଼କୁ ପଛ କରି ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିବି ନାହିଁ। ଜୟ ଗୁରୁ।